ନମସ୍କାର, ମୁଁ ଆଦିତ୍ୟ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମ ଚ୍ୟାନେଲ୍ ଆଦିବାଣୀ ପାଇଁ ଏଇଟା ସେକେଣ୍ଡ ଭିଡ଼ିଓ ହେବ। ଏଇଟା ନୂଆ ଚ୍ୟାନେଲ୍। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆମ ଚ୍ୟାନେଲ୍ ବ୍ଲକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କରୁନଥିଲି, ଫେସବୁକ୍ରେ ଭିଡ଼ିଓ ପକାଉଥିଲି। ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ପକାଇବା। ଏ ଭିଡ଼ିଓଟି ୟୁଟ୍ୟୁବ୍ ପାଇଁ ହେଉଛି। ତ ଏ ଭିଡ଼ିଓର ଯେଉଁ ଶୀର୍ଷକ, ଏଇଟା ଆପଣମାନେ ନିଶ୍ଚିତ ଭାବେ ଥମ୍ବନେଲ୍ରେ ଦେଖି ସାରିଥିବେ। ଭିଡ଼ିଓଟି ଆକ୍ଚୁଆଲି ଯେଉଁ ନୂଆ ୟୁଜିସି ନିୟମ ଆସିଛି, ତା ଉପରେ ମୋ ଷ୍ଟାଣ୍ଡ କ'ଣ ଆଉ ପ୍ରକୃତରେ ଏଇ ଯେଉଁ ନିୟମଟି ଆସିଛି, ଏଇଟା ସାଧାରଣ ଲୋକଙ୍କ ପାଇଁ କେତେ ଯୁକ୍ତିଯୁକ୍ତ ଆଉ ସରକାରଙ୍କର ଏଇଟା ଉଦ୍ଦେଶ୍ୟ କ'ଣ, ଏଇ ଉପରେ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ କଥା ହେଉଛି, ୟୁଜିସି ନିୟମ କ'ଣ? ଆକ୍ଚୁଆଲି ୟୁଜିସି ନିୟମ ଯେଉଁଟା ଆସିଛି, ଆକ୍ଚୁଆଲି ଯେଉଁ ଆମର ସିଡ୍ୟୁଲ୍ କାଷ୍ଟ ରହିଲେ, ଅନ୍ୟ ସବୁ ପଛୁଆ ବର୍ଗ ରହିଲେ, ଓବିସି ରହିଲେ, ଏଇମାନଙ୍କୁ ସମାଜରେ ଗୋଟେ ସମାନତା ଦେବା ପାଇଁ, ସରକାର କହିବା କଥା କି ସେମାନଙ୍କୁ ସମାଜରେ ସମାନ ଅଧିକାର ଦେବା ପାଇଁ ଆମେ ଇଏ ନିୟମ ଆଣିଛୁ। ଆଗରୁ ତ ସମାଜରେ ଥିଲା, ଯଦି କୌଣସି ଏସ୍ ସି, ଏସ୍ ଟି ହୁଅନ୍ତୁ କି ଗୋଟେ ପଛୁଆ ବର୍ଗର ଲୋକଙ୍କୁ କୌଣସି ଭାବରେ ଶାରୀରିକ ହଉ କି ମାନସିକ ଭାବରେ ନିର୍ଯାତନା ଦିଆଯାଉଥିଲା, ତାଙ୍କ ଏଗେନଷ୍ଟ ସେମାନେ ଯଦି ଯାଇକରି ସେ ସାଧାରଣ ଯେଉଁ ଜେନେରାଲ କାଷ୍ଟର ଲୋକ ଯିଏ ଥିଲେ, ତାଙ୍କ ଏଗେନଷ୍ଟରେ ଯଦି ଥାନାରେ ଏଫଆଇଆର୍ ଦେଉଥିଲେ, ତାଙ୍କ ଉପରେ ଯେଉଁ ହରିଜନ କେସ୍ ଲାଗୁଥିଲା, ଯେଉଁଟା ସେ କେସ୍ ଲାଗୁଥିଲା, ସେଇଟା ଥିଲା ଆମର ସମାଜରେ ଥିଲା। ବର୍ତ୍ତମାନ ସେଇଟାକୁ ୟୁନିଭର୍ସିଟିରେ ଲାଗୁ କରାଯାଇଛି। ଯେଉଁମାନେ ୟୁଜିସି ଗ୍ରାଣ୍ଟେଡ଼ ୟୁନିଭର୍ସିଟି, ସେଥିରେ ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି, ଆମର ସିଡ୍ୟୁଲ୍ କାଷ୍ଟ ହେଲେ, ସିଡ୍ୟୁଲ୍ ଟ୍ରାଇବ୍ ହେଲେ, ଓବିସି ପିଲା ହେଲେ, ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ଯଦି କୌଣସି ଜେନେରାଲ କାଷ୍ଟର ପିଲାମାନେ କୌଣସି ଶାରୀରିକ ହଉ, ମାନସିକ ଭାବରେ ସେମାନଙ୍କୁ ଯଦି ଅତ୍ୟାଚାର କଲେ, ତ ସେମାନେ ନିର୍ଦ୍ୱନ୍ଦ୍ୱରେ ଥାନାରେ ଏଫଆଇଆର୍ ଦେଲେ ସେଇ ଯେଉଁ ଜେନେରାଲ କାଷ୍ଟ ପିଲାଙ୍କ ଉପରେ ଆକ୍ସନ୍ ନିଆଯିବ। ସରକାରଙ୍କର ମାନିବାର କଥା ହେଉଛି କ'ଣ ନା, ଏହାଦ୍ୱାରା କ'ଣ ହେବ ନା, ସମାଜରେ ଗୋଟେ ସମାନତା ବଜାୟ ରଖିବ। ଏ ୟୁଜିସି ନିୟମ ଆସିବାରେ ସମାଜରେ ସମାନତା ଆସିଯିବ। ତ ଯେତେବେଳେ ଏ ନିୟମ ଲାଗୁ ହେଇ ସାରିଲାଣି, ବର୍ତ୍ତମାନ ସମାଜରେ ଯେଉଁ ଦୁଇଟା କ୍ୟାଟାଗୋରୀର ଲୋକ ଅଛନ୍ତି, ଯେଉଁ ଜେନେରାଲ କ୍ୟାଟାଗୋରୀ କୁହନ୍ତୁ ଆଉ ଆମର ଏସ୍ ସି, ଏସ୍ ଟି category ବା ଯେଉଁ ଓବିସି କ୍ୟାଟାଗୋରୀ, ଏଇ ଯେଉଁ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଏମାନେ ଦୁଇ ଭାଗ ହେଇଯାଇଛନ୍ତି। ସରକାର ବିଭିନ୍ନ ପ୍ରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଯେଉଁଭଳି ଭାବରେ ସମାଜକୁ ଠକି ଚାଲିଛନ୍ତି, ତା ଏଗେନଷ୍ଟରେ ଏମାନେ ସ୍ୱର ଉଠେଇବା ବଦଳରେ ଏମାନେ ନିଜ ନିଜ ଭିତରେ ବର୍ତ୍ତମାନ ବାଡ଼ିଆ ପିଟା, ଟଣା ଘୋଷରା ହେଉଛନ୍ତି। କ'ଣ ପାଇଁ ନା, ଜେନେରାଲ କାଷ୍ଟର ପିଲାମାନେ କହୁଛନ୍ତି ଯେ ଆମ ପ୍ରତି ଅନ୍ୟାୟ ହେଇଛି, ଆଉ ଏମାନେ ଯେଉଁମାନେ ଅଛନ୍ତି, ଆମର ଓବିସି ହେଲେ, ଏସ୍ ସି, ଏସ୍ ଟି କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ଏମାନେ କହୁଛନ୍ତି ଯେ ଆମକୁ ଯଦି ସୁବିଧା କିଛି ଦିଆଯାଉଛି, ତାହେଲେ ଏମାନଙ୍କ ଦେହ ସହୁନି। ତ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ ହେବା ଭିତରେ ସରକାର ଏଠି ତୃତୀୟ ଲୋକ ଫାଇଦା ଉଠାଇବାରେ ବ୍ୟସ୍ତ। ତାଙ୍କର ଯେଉଁଭଳି ଭାବରେ ଆଗରୁ ଯେଉଁ 24 ବର୍ଷ ସରକାର ଥିଲା, ସେ ଯେଉଁଭଳି ଭାବରେ ଲୁଟି ଲୁଣ୍ଠନ ମଚେଇଥିଲେ, ଏମାନେ ଏଇ 18 ମାସ ଭିତରେ ତାର ଦ୍ୱିଗୁଣା ତିନି ଗୁଣା ଉଠେଇବା ଚକ୍କରରେ ଅଛନ୍ତି। ଯେଉଁଟାକୁ ସାଧାରଣ ଲୋକମାନେ, ଏଇ ଯେଉଁ ଯୁବପିଢ଼ି, ଯେଉଁମାନଙ୍କୁ ଜେନ୍ଜି କୁହାଯାଉଛି, ଯେଉଁମାନେ ସାଧାରଣତଃ କଲେଜ ପଢ଼ୁଆ ପିଲାମାନେ, ଏମାନେ ଯେତେବେଳେ ସ୍ୱର ଉଠାଇବା ପାଇଁ ଅଣ୍ଟା ଭିଡ଼ୁଛନ୍ତି, ଏମାନଙ୍କ ନିଜ ନିଜ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରେଇକିରି ଏମାନଙ୍କୁ ଏଇ ଯେଉଁ ଆମର ଯେଉଁ ଅସଲ ମୁଦ୍ଦା ଯେଉଁଟା ଅଛି, ତା ଭିତରୁ ଭଟକେଇବା ପାଇଁ ଏଇଟା ହେଉଛି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଗୋଟେ କାମ। ଏଇଟା ଦ୍ୱିତୀୟ କଥା ନୁହେଁ। ଏଇଟା ହେଉଛି ମୋ ଷ୍ଟାଣ୍ଡ ଯେ ସରକାର ଆମ ଭିତରେ ଦୁଇଟା ଭାଗ ସୃଷ୍ଟି କରେଇ, ସରକାର ଯେଉଁ ସରକାରୀ କାମ ଯେଉଁଭଳି ଭାବରେ କରୁଛନ୍ତି, ତାଙ୍କ ଠିକାଦାର କୁହନ୍ତୁ, ସରକାରୀ ନେତାମାନେ କୁହନ୍ତୁ, ସରକାରୀ ଦଳର ନେତାମାନେ କୁହନ୍ତୁ, ଯେଉଁଭଳି ଭାବରେ ଆମକୁ ଠକି ଚାଲିଛନ୍ତି, ୟା ଏଗେନଷ୍ଟରେ କେମିତି ଆମେ ସ୍ୱର ଉଠେଇ ପାରିବାନି, ଆମେ କେମିତି ଚୁପ୍ ରହିବା, ତା ପାଇଁ ଏଇଭଳିଆ ସବୁ ପାର୍ଟିସନ ନିୟମ ସବୁ ଆଣୁଛନ୍ତି, ଯେମିତି ଆମ ଭିତରେ ଦି ଭାଙ୍କ ହେଇକି ରହିବା, ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠେଇ ପାରିବା ନାହିଁ। ଏଇଭଳି ଭାବରେ କରିବା ପାଇଁ କେବଳ ଏ ଜିନିଷ କରୁଛନ୍ତି, ନହେଲେ ଆଉ ଦ୍ୱିତୀୟ କଥା କିଛି ନୁହଁ। ଯଦି ସମାନତା ଆସିବ, ସବୁ ନିୟମ ଉଠେଇ ଦିଅନ୍ତୁ। ଜେନେରାଲ କାଷ୍ଟର ପିଲାମାନଙ୍କ ପାଇଁ କିଛି ନିୟମ ନ ରହୁ କି ଓବିସି ହୁଅନ୍ତୁ କି ଏସ୍ ସି। ଆଗ ବର୍ତ୍ତମାନ ଆଗରୁ ଯେଉଁଭଳି ଭାବରେ ଛୁଆଁ ଅଛୁଆଁ ଜାତିଭେଦ ଯାହା ଥିଲା, ଏବେ ତ ଆଉ ସେଗୁଡ଼ାକ ନାହିଁ। ଟୋଟାଲି ନିୟମ ସବୁ ଉଠେଇ ଦିଅନ୍ତୁ, ସମସ୍ତଙ୍କୁ ସମାନ କରିଦିଅନ୍ତୁ। ସମସ୍ତେ ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସମସ୍ତେ ପାଠ ପଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଯଦି ହେବାର ଅଛି ତ ନିୟମ ଏମିତି ଉଠେଇ ଦିଅନ୍ତୁ। କାହାକୁ ଆଉ ଜାତିଭେଦ, ଧର୍ମ ଏ ନାଁରେ ଆଉ ନ ଭଡ଼କେଇ କେମିତି ଆମେ ଆଗକୁ ଯିବା, ଆମ ଦେଶ କେମିତି ଆଗକୁ ବଢ଼ିବ, ସେଇ ହିସାବରେ ଯୁବପିଢ଼ିଙ୍କୁ ମୋଟିଭେଟ୍ କରିବା କଥା। ଯାହା ବି ହଉ, ଆପଣଙ୍କ ଷ୍ଟାଣ୍ଡ କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଶେଷ କଥା କହିବି, ଯଦି ଆପଣ ଆମ ଚ୍ୟାନେଲ୍ ଆଦିବାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କ'ଣ କରନ୍ତୁ। କାରଣ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ପାଇଁ ସ୍ୱର ଉଠେଇବି, ଯେଉଁ ସ୍ୱର କି ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ରହୁଛି, ଧନ୍ୟବାଦ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।